ତାଳପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜାତୀୟ ମଧୁମେହ ଦିବସ ପାଳିତ। ଭଟଲି ବ୍ଲକ ଅନ୍ତର୍ଗତ ତାଳପାଲି ଗ୍ରାମର ତାଳପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଜି CHO ପୂର୍ଣ୍ଣିମା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜାତୀୟ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏଥିରେ ANM ଅଯୋଧ୍ୟା ବଞ୍ଚୋର, ଆଶାକର୍ମୀ ଦେବକୀ ବିସି, ଅଞ୍ଜଳି ମେହେର, ଯୋଗ ଶିକ୍ଷକ ଶ୍ରୀନିବାସ ପଣ୍ଡାଙ୍କ ସମେତ ମହିମା ସେଠ, ତପସ୍ୱିନୀ ବାରିକ, ତ୍ରିନାଥ ପାଣ୍ଡେ, ତୁଳସୀ ରଣା, ସୁରେଖା ବାରିକ ପ୍ରମୁଖ SHG ମହିଳା, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। CHO ପୂର୍ଣ୍ଣିମା ପ୍ରଧାନ ମଧୁମେହ ରୋଗର ଲକ୍ଷଣ, ଚିକିତ୍ସା, ନିରାକରଣ ଓ ସଚେତନତା ବିଷୟରେ ଅବଗତ କରିଥିଲେ। ଏହି ଅବସରରେ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା।